હાય હેલો જય જગન્નાથ સંઘ મને અપણ મન શું કેમતી અછી ભલે અછી ના હું બહુ ભલે અછી પૂર્વ ભીડર તો સબુ ટ્રાવેલિંગ રહેલા આઉ ટ્રેડ સેરીમોનીરે રહેલા મો પુત્રર આસીલા તોરાણી પા તો આજે હોજે મુ ટે રોષેઈ ઘરકુ આસી જે મને રોષેઈ ઘર રેકોર્ડિંગ કરુચી આ તો રોષેઈ રેકોર્ડિંગ મને રોષેઈ ઓલમોસ્ટ સરિયા ઉપર હેલાણી ખાલી ગોટે આઇટમ કરિયાર અછી મને છુઈ આળુ ભજા આજે કરીબી ସେଇଟା ଆପଣଙ୍କ ସହିତ ସେୟାର କରୁଛି ଛୁଆଁଳ ଭଜା ଓଭିଅସ୍ଲି ସମସ୍ତେ ଜାଣିଛନ୍ତି ବି ମୁଁ ଆଜି ଯାହା କରୁଛି ସେୟାର କରୁଛି ଆଉ ଛୋଟିଆ ବ୍ଲଗ୍ଟା ହେବ ଫିର୍ ବି ଟିକେ ସେୟାର କରିଦେଉଛି ତାପରେ ୟା ପରେ ତ ମୋର କାମ ବହୁତ ଅଛି ମୁଁ ତ ଯିବାର ବି ଅଛି ନଣନ୍ଦଙ୍କ ଘରକୁ କାରଣ ଭଣଜାର ବ୍ରତ ଘର ତ ସେଥିପାଇଁ ବି ଯିବି ତ ସବୁ ପ୍ରିପେୟାର ଭିତରେ ବି ଚାଲିଛି ଗୋଟେ ଗୋଟେ ଆଉ ତ ଆପଣମାନେ ସବୁ କେମିତି ଅଛନ୍ତି ଭଲ ଅଛନ୍ତି ନା ଆଉ ଯଦି ମୋ ଭିଡ଼ିଓରେ କିଏ ବି ନୂଆ ଅଛନ୍ତି ନା ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ତାକି ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦିଅନ୍ତୁ ତାକି ସବୁ ଭିଡ଼ିଓ ମୁଁ ଆପଣ ନୋଟିଫିକେସନ୍ ଯିବ ଆଉ ମୋ ଭିଡ଼ିଓ ଯଦି କାହାକୁ ବି ଭଲ ଲାଗୁଛି ନା ପ୍ଲିଜ୍ କମେଣ୍ଟ ଦିଅନ୍ତୁ ଲାଇକ୍ସ କରନ୍ତୁ ଆଉ ସେୟାର ବି କରନ୍ତୁ ଏତିକି ତ ଆପଣ କରିଦେବେ ନା ତ ଚାଲନ୍ତୁ ମୁଁ ଏବେ କ'ଣ କ'ଣ କରିଛି ଫାଷ୍ଟ ମୁଁ ଦେଖାଇ ଦେଉଛି ଆପଣଙ୍କୁ ଆଉ ସାଙ୍ଗମାନେ ଏଇଠି ହେଉଛି ଭାତ ବସାଇ ଦେଇଛି ମୁଁ ଭାତଟା ବସିଛି ଇଏ ହେଉଛି କାଲିର ମଟର ତରକାରୀ ଅଛି କାଲି ଆକ୍ଚୁଆଲି ରାତିରେ ମୁଁ ପିଠା କରିଥିଲି ଏଠି ପିଠୁ ବାଟିକି ଖୁଆଇଛି ପିଠଉ ଖୁଆଇଛି ଏଲାକୁ ସେ ପିଠା ଖାଇବେ ଛୁଇଁ ଆଳୁ କଟା ହେଇକି ଖୁଆଇଛି ଏଠି ଚିକେନ୍ ଥିଲା ତ ଚିକେନ୍ ସେଦିନ ଯେଉଁ ପୁତୁରାର ହେଇଥିଲା ନା ତୋରାଣୀଟା ସେଥିରେ ଟିକେ ଚିକେନ୍ ବଳିଥିଲା ମୁଁ ତାକୁ ମାନେ ଟିକେ ଗରମ କରିଦେଉଛି ଆଉ ପୁଅ ଯାଇଛି ପରୀକ୍ଷା ଦେବା ପାଇଁକା ମାନେ ଏକ୍ଜାମ୍ ତାର ଆଜି ଅଛି ଓଡ଼ିଆ ଆଜି ଅଛି ପରୀକ୍ଷା ସରି ଆସିଲାଣି ଆଉ ଦୁଇଟା ୟା ପରେ ଆଉ ଦୁଇଟା ପରୀକ୍ଷା ଅଛି ଯେମିତିକି କନ୍ଭରସେସନ୍ ଗୋଟେ ଅଛି ଆଉ ଗୋଟେ ଅଛି କ'ଣ ସେଇଟା ଯେଉଁ ରାଇମ୍ସ ଯେଉଁ କରନ୍ତି ସେଇଟା ଅଛି ଏଇ ଯୋଡ଼ା କହିଲେ ହେଇଯିବ ଆମର 22 ତାରିଖରେ ତାର ପରୀକ୍ଷା ସରିବ ରୋଷେଇଟା କରିଦେବା କାମ ଜଲ୍ଦି ଚାଲେ ସେ ପୁଣି ଅଫିସ ଯିବେ ଭଜାଟାକୁ ବସାଇ ଦେଲା ପରେ ତାପରେ ତାଙ୍କ ପାଇଁ ଚକୁଳି ପିଠା ଟିକେ କରିବି ତାଙ୍କର ବି ସାଙ୍ଗମାନେ ଏତିକି ଖାଇବା ବାଡ଼ି ଦେଇଛି ଭାତ ଚିକେନ୍ ଆଉ ଛୁଇଁଆଳୁ ଭଜା ଏତିକି ବାଡ଼ି ଦେଇଛି
ସେମାନେ ଜଳଖିଆ ବାଡ଼ିଦେଲି ଚକୁଳି ପିଠାକୁ ମଟର ତରକାରୀ, କାଲିର ମଟର ତରକାରୀ ମାନେ କାଲି ରାତିରେ ମୁଁ କରିଥିଲି ମଟର ତରକାରୀ, ପୁରୀ ତାକୁ ଦେଇଦେବି ଖାଇବେ। ମୁଁ ବି ଆଣିକି ଖାଇବି, ମୁଁ ମାନେ ପୁରା ସେଟ୍ କରିଦେଇଛି ଘର, ରୋଷେଇ ଘର ଆଇଁଷ କରିକି ବାଛିକି ଏଇଠି ତଳେ ଆଇଁଷ ଥୋଇଦେଇଛି। ତାକୁ ମୋ ପାଇଁ ଚକୁଳି ମଟର ତରକାରୀ ଥୋଇଛି, ଏହା ଟିକିଏ ପୋଛିଦେବା, ଟିକିଏ ନା ପଡ଼ିଯାଇଛି ତରକାରୀର ଇଏ ପରିଷ୍କାର କରିଦେଲେ ଗଲା କାମ ସରିଲା। ଖାଇଦେବି ପାଣି, ସବୁ ଘରେ ପାଣି ଲଗେଇ ଦେଇଛି। ଭୋଜି କରିସାରିଲେଣି, ତ ସାଙ୍ଗମାନେ ଏତିକି ତ ମୋର କାମ ଥିଲା, ଛୁଟିଆ ବ୍ଲଗ୍ଟା ଛୁଟିଆରେ ଜଷ୍ଟ କରିଛି। ଆଉ ତ ସାଙ୍ଗମାନେ ଏଇ ଭିଡ଼ିଓଟା ମୁଁ ଏଇଠି ରଖୁଛି, ପୁଣି ଦେଖା ପାଉ ଗୋଟେ ନୂଆ ଫ୍ରେଶ ଭିଡ଼ିଓରେ। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା ଆଉ ତାହେଲେ ପ୍ଲିଜ୍ ଗୋଟେ କମେଣ୍ଟ ଦେବେ, ଲାଇକ୍ ଯେମିତି କରନ୍ତୁ। ତ 9 ଭିତରେ ମୋର ସବୁ କାମ ସରିଲାଣି, ଯିବି ହେଲେ ଗୋଟେ ବାହାରକୁ ଟିକେ କାମ ଅଛି ମୋର, ତ ଏ ଭିଡ଼ିଓଟା ଏଇଠି ରଖୁଛି। ଦେଖା ପାଉ ଗୋଟେ ନୂଆ ଭିଡ଼ିଓରେ, ସେ କରିଦେବ ବାଇ ବାଇ, ଟେକ୍ କେୟାର୍, ପ୍ଲିଜ୍ ସାଙ୍ଗମାନେ ଜୟ ଜଗନ୍ନାଥ।